ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଏହି ପାଞ୍ଚଟି ଲକ୍ଷଣ ଥିବା କନ୍ୟା ସ୍ୱାମୀଙ୍କୁ କରିଥାନ୍ତି ମାଲାମାଲ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ହସ୍ତରେଖା, ଦେହରେ ଥିବା ବିଭିନ୍ନ ଚିହ୍ନ ଏବଂ ଶାରୀରିକ ଗଠନରୁ ଜଣେ ଯୁବତୀଙ୍କ ସ୍ୱଭାବ, ଚରିତ୍ର, ଭାଗ୍ୟ ଏବଂ ଭବିଷ୍ୟତ ଆକଳନ କରିହୁଏ। ସାମୁଦ୍ରିକ ଶାସ୍ତ୍ର ଏକ ପ୍ରାଚୀନ ଶାସ୍ତ୍ର। ଏହି ଶାସ୍ତ୍ର ବ୍ୟକ୍ତିର ଶାରୀରିକ ଗଠନରୁ ତା'ର ଭବିଷ୍ୟତ ନିର୍ଦ୍ଧାରଣ କରିପାରେ। ଏହି ଶାସ୍ତ୍ର ଅନୁସାରେ କନ୍ୟାର ଲକ୍ଷଣ ଯଦି ଏହି ପାଞ୍ଚ ପ୍ରକାର ହୋଇଥାଏ, ତାହେଲେ ସେ ନିଜେ ଭାଗ୍ୟଶାଳୀ ହେବା ସହ ନିଜ ସ୍ୱାମୀଙ୍କୁ ମଧ୍ୟ ମାଲାମାଲ କରିଥାଏ। ତେବେ ଆସନ୍ତୁ ଜାଣିବା ସେ ଚିହ୍ନ ଓ ଲକ୍ଷଣ ଗୁଡ଼ିକ ବିଷୟରେ। ପ୍ରଥମ ଲକ୍ଷଣ, ସାମୁଦ୍ରିକ ଶାସ୍ତ୍ରରେ ସିଧା ଓ ଉନ୍ନତ ନାସା ବା ନାକକୁ ଶୁଭଙ୍କର ବୋଲି କୁହାଯାଇଛି। ଏଥିସହିତ ଲାଲ ରଙ୍ଗର ଓଠ ହୋଇଥିଲେ ମଧ୍ୟ ଅଧିକ ଶୁଭ ବୋଲି ବିବେଚନା କରାଯାଇଛି। ଏହି ଦୁଇଟି ସଂଯୋଗ ଥିବା କନ୍ୟା ଭାଗ୍ୟଶାଳୀ ହେବା ସହ ନିଜ ସ୍ୱାମୀଙ୍କୁ ଭାଗ୍ୟଶାଳୀ କରିଥାଏ। ଦ୍ୱିତୀୟ ଲକ୍ଷଣ, ଯେଉଁ କନ୍ୟାଙ୍କର ବେକ ଛୋଟ ହୋଇଥାଏ ଏବଂ ଜିଭ ଅପେକ୍ଷାକୃତ ଲମ୍ବା ହୋଇଥାଏ, ସେ ମଧ୍ୟ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଏହିଭଳି ଶାରୀରିକ ଗଠନ ସମ୍ପର୍କ କନ୍ୟା ନିଜ ସ୍ୱାମୀଙ୍କର ଅଧିକ ଯତ୍ନ ନେଇଥାଏ। ଏଥିସହ ଅଜାଣତରେ ଧନବୃଦ୍ଧି ଘଟିଥାଏ। ତୃତୀୟ ଲକ୍ଷଣ, କନ୍ୟାର ଶିର ଯଦି ଆଗପଟକୁ ଉଚ୍ଚା ରହିଥାଏ, ତାହେଲେ ମଧ୍ୟ ସେ ସୌଭାଗ୍ୟବତୀ ହୋଇଥାନ୍ତି। ସର୍ବଦା ସ୍ୱାମୀଙ୍କ ପ୍ରତି ସେ ଅନୁରକ୍ତ ଓ ବିଶ୍ୱସ୍ତ ରହନ୍ତି। ସ୍ୱାମୀଙ୍କୁ ଅର୍ଥ ଉପାର୍ଜନରେ ସହଯୋଗ କରନ୍ତି। ଚତୁର୍ଥ ଲକ୍ଷଣ, ଯେଉଁ କନ୍ୟାଙ୍କର ତଳିପାଦ ସମତଳ ଓ ଚିକ୍କଣ ହୋଇଥାଏ, ସେ ଲକ୍ଷ୍ମୀବନ୍ତ ହୋଇଥାନ୍ତି। ଦେବୀ ଲକ୍ଷ୍ମୀ ଏମାନଙ୍କ ଉପରେ ସର୍ବଦା କୃପା କରିଥାନ୍ତି। କନ୍ୟାଙ୍କର ଏଡ଼ି ଫାଟି ରହିବା ଅତ୍ୟନ୍ତ ଅଶୁଭ ବୋଲି ସାମୁଦ୍ରିକ ଶାସ୍ତ୍ରରେ କୁହାଯାଇଛି। ପଞ୍ଚମ ଲକ୍ଷଣ, ଗଭୀର ନାଭି ସମ୍ପନ୍ନ କନ୍ୟା ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ବିଶେଷ କରି ଧନ ସମ୍ପତ୍ତି କ୍ଷେତ୍ରରେ ଏମାନେ ଅତ୍ୟନ୍ତ ଭାଗ୍ୟବତୀ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ କେଉଁ ପାଞ୍ଚଟି ଲକ୍ଷଣ ଥିବା କନ୍ୟା ସ୍ୱାମୀଙ୍କୁ କରିଥାନ୍ତି ମାଲାମାଲ? ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.